ନମସ୍କାର ସାଙ୍ଗମାନେ, ଆଜିର ବ୍ଲଗ୍ ମୋ ବାଇକ୍ର କିଛି ଅକୁହା କଥା, କିଛି ଅଭୁଲା ସ୍ମୃତି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ମୋର ଅନୁରୋଧ କି ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଆଜିକାଲି ଗୋଟେ ମିଡ଼ିଲ୍ କ୍ଲାସ୍ ପରିବାରରେ ଗାଡ଼ିର ଭୂମିକା ବହୁତ ମୁଖ୍ୟ ହେଇଥାଏ। ଗାଡ଼ି ବିନା ସେ ବେସାହାରା ହେଇଯାଇଥାଏ। ମୋର ବି ସେମ୍ ସିଚୁଏସନ୍ ହେଇଯାଇଥିଲା। ତ 5 ମାସର ଅପେକ୍ଷା ପରେ ମୋ ବାଇକ୍ ସଜେଇ ହେବାକୁ ବାହାରିଲା। ଏଇ 5 ମାସରେ ମୁଁ ବହୁତ କିଛି ହଇରାଇଛି, ବହୁତ କିଛି ସହିଛି ମଧ୍ୟ। ଯଦି ଲେଖିବି, ଗୋଟେ ଫିଲ୍ମ ହେଇଯିବ। ତ ଆପଣମାନେ ଏତେ ବି ସିରିୟସ୍ ହୁଅନ୍ତୁନି ବା। ଏଇଟା ବ୍ଲଗ୍ ବନାଉଛି, ଫିଲ୍ମ ନୁହଁ। ତେବେ ଆସନ୍ତୁ ଦେଖିବା ମୋ ବାଇକ୍ର କେମିତି ନବକଳେବର ହେଉଛି। ଓ ଲେ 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 ଲେ, ମୋ ଗାଡ଼ି ଆଜି ଗାଧଉଛି ଲୋ। ପୁରା ଚଇନି ଚିକଣ ହେଇକି ପୁରା ବାହାରିଗଲା। ବର୍ତ୍ତମାନ ମୋ ଗାଡ଼ିର ଚେଚିସି, ନୂଆ ଚେଚିସି ଆସିଯାଇଛି ଆଉ ସେଇ ଚେଚିସିଟା ଲାଗିବ ମୋ ବାଇକ୍ରେ। ତ ଲାଗି ପଡ଼ିଛନ୍ତି ମୋ ଗାଡ଼ିକୁ ସଜେଇବା ପାଇଁ। ଆଉ ଏଇ ହେଉଛନ୍ତି ଜିତୁ। ଜିତୁ ଭାଇ ମୋତେ ସାହାଯ୍ୟ କରିଥିଲେ। ବହୁତ ବହୁତ ଧନ୍ୟବାଦ ତାଙ୍କୁ, ଯିଏକି ମୋତେ ଏତେ ସମୟ ଧରି ଗାଡ଼ିଟାକୁ ମୋର ସାଇତିକି ରଖିଥିଲେ ନିଜ ଗ୍ୟାରେଜରେ ଆଉ ତାହାକୁ ବର୍ତ୍ତମାନ ନବକଳେବର ରୂପ ଦେଉଛନ୍ତି। ଦେଖନ୍ତୁ ଦେଖନ୍ତୁ, କେମିତି ଚକା ଆଣିକି ଲଗେଇ ପକେଇଲେ ବର୍ତ୍ତମାନ ସେଇ ଚେଚିସି ଉପରେ। ଆଉ ଧୀରେ ଧୀରେ ସବୁ କିଛି ପାର୍ଟ ଲଗା ହବ। ଆହ, କି ସୁନ୍ଦର! ନଟ୍ ବୋଲ୍ଟ ପୁରା ଫିଟିଂ ହେଇଗଲା। ବର୍ତ୍ତମାନ ଆଇରନ୍ ମ୍ୟାନ୍ ତିଆରି ହେବାକୁ ଯାଉଛନ୍ତି। ତ ତାଙ୍କର ଫାଷ୍ଟ ମୁଣ୍ଡଟାକୁ ଲଗା ହେଲା। ମୁଣ୍ଡ ଲଗେଇଲା ପରେ ସେ ଆଉ କ'ଣ କ'ଣ କରିବେ ଦେଖିବା। ଓହୋ, ସ୍ମାଇଲ୍ ଦେଇକି ଗୋଟେ ଚାଲିଗଲେ। ଓ, ଆମ ଲିକୁ ହେଇକି। ଭାଇ ଭାଇ, ସେତିକି ଥାଉ, ସେତିକି ଥାଉ, କାଟିବ ତାକୁ, କାଟିବ। ଓ, ଏଇ ଜିନିଷ ଧ୍ୟାନ ସେ ଦେଖନ୍ତୁ। ଏଇ ଜିନିଷକୁ ଖୋଜି ଖୋଜି ମୁଁ ନୟାନ୍ତ ହେଇଯାଇଥିଲି, ମିଳୁନଥିଲା। ପୁଣି ଆଡ଼ଜଷ୍ଟମେଣ୍ଟ କରିକି ଗୋଟେ ବଡ଼ ଧରିକି ଆସିଲି। ସେ ଅରିଜିନାଲ୍ ବି ମିଳିନଥିଲା। ତ ଭାଇ ବର୍ତ୍ତମାନ ସେଟାକୁ ଲଗେଇବାରେ ବ୍ୟସ୍ତ। ଆଉ ଲିକୁ ଭାଇଙ୍କ କଥା ମୁଁ କ'ଣ କହିବି? ସେ ପୁରା ସପୋର୍ଟ କରିଛନ୍ତି, ମୋ ଗାଡ଼ିକୁ ହେଲ୍ପ କରିଛନ୍ତି ଆଉ ପୁରା ପୋଛାପୋଛି କରି, ଘଷା ମଜା କରି ପୁରା ନୂଆ ରୂପ ଦେଉଛନ୍ତି ଆଉ ମୋ ଗାଡ଼ିକୁ ଆଉ ପୁରା ରେଡ଼ି କରିକି ରଖିବେ। ହଁ ଲିକୁ ଭାଇ, ଟିକେ ଭଲସେ କରିବ। ବର୍ତ୍ତମାନ ଦେଖନ୍ତୁ, ସବୁ କିଛି ଲାଗିଲା, ତଳର ଯେତିକି ଜିନିଷ ସବୁ ଥିଲା। ଏଇଟା ହେଉଛି ପୁରୁଣା ଜାଗା, ପୁରୁଣା ବାଇକ୍ରୁ ଆଣିକି ନୂଆ ଚେଚିସରେ ଲଗା ହେଲା, ଯେଉଁ ଚେଚିସ୍ କି ବହୁତ ହି ପ୍ରୋବ୍ଲେମ୍ କରିଥିଲା। ଅର୍ଡ଼ର ଦେଲା ପରେ ବି ଆସିନଥିଲା, ଅପେକ୍ଷା କରିବାକୁ ପଡ଼ିଥିଲା ବହୁତ। ବନା ହେଲା ସ୍ପେଶାଲି ମୋ ପାଇଁ। ତାପରେ ଚେଚିସ୍ଟା ଆସିଲା। ଚେଚିସ୍ ଆସିଲା ପରେ ଷ୍ଟଡ୍, ଷ୍ଟଡ୍ ପାଇଁ ଚାରିଆଡ଼େ ବୁଲିବାକୁ ପଡ଼ିଲା ମୋତେ, ଯେଉଁଟାକି ମିଳିନଥିଲା। ତ ସାଙ୍ଗମାନେ, ଏଇ ଷ୍ଟଡ୍ ପାଇଁ ବୋଲି ବହୁତ ହଇରାଣ ବି ହେଇଛି ମୁଁ। ଫାଇନାଲି ଅରିଜିନାଲ୍ ଷ୍ଟଡ୍ ମିଳିଲାନି, ତ ବାଜାଜର ଗୋଟେ ଷ୍ଟଡ୍ ଥିଲା, ସେ ବାଜାଜର ଷ୍ଟଡ୍ ଆଣିକି ୟୁଜ୍ କରାହେଇଛି ମୋ ଗାଡ଼ିରେ। ତ ବର୍ତ୍ତମାନ ଏମିତି ଦେଖାଯାଉଛି ମୋ ଗାଡ଼ି। ଭଲସେ ଟାଇଟ୍ କରିବ, ନହେଲେ ପୁଣି ଖସିଯିବ, ପୁଣି ନାମ ନେଇଯିବି ଯେ ମୁଁ। ତ ଫାଇନାଲି ଦେଖନ୍ତୁ, ମୋ ଗାଡ଼ିର ପୁରା ସବୁ ପାର୍ଟସ୍ ଲାଗିଯାଇଛି ଆଉ ଗୋଟେ ପୁରା ଅଲଗା ପ୍ରକାର ଦେଖାଯାଉଛି। ପୁରା ଭିଜୁଆଲ୍ ଦେଖୁଛନ୍ତି ତ, ଗାଡ଼ି ପୁରା ଚକାଚକ, ଆଉ କିଛି ଅସୁବିଧା ହେବାର ନାହିଁ। ଏଥର ମୋ ଗାଡ଼ି ପୁରା ଚାଲିଲା, ମାର୍କେଟରେ ପୁରା ଘାଣ୍ଟିବ। ଆଉ ତ ବର୍ତ୍ତମାନ ମୁଁ ଆସିଯାଇଛି, ସକାଳ ପାଇଗଲା ଆଉ 2 ଦିନର ଅକାଳ ପରିଶ୍ରମ ପରେ ମୋ ଗାଡ଼ି ଆଜି ପୁରା ପୂଜା ହେବ। ପୂଜା ହେଇକି ପୁରା ନୂଆ ହେଇକି ଷ୍ଟାର୍ଟ କରାହେବ ଆଉ କ'ଣ। ତ ସାଇ ମନ୍ଦିର ଆସିଯାଇଥିଲି। ସାଇ ମନ୍ଦିରରେ ନନା କରି ଟିକେ ଅପେକ୍ଷା କର, ମୁଁ ଆପଣଙ୍କ ଗାଡ଼ିକୁ ପୁରା ପୂଜା କରି ନୂଆ କରିଦେବି। ତ ମୁଁ ପୂଜା କରିସାରିଲା ପରେ ଆସିଗଲି, ପହଞ୍ଚିଗଲି ସେଇ ଗ୍ୟାରେଜରେ। ସେମାନଙ୍କ ସହିତ କିଛି ମୁହୂର୍ତ୍ତର ଖୁସି, 2 ଦିନର ଯେଉଁ ଖୁସି, ସେଇ 5 ମାସର ଯେଉଁ ଅପେକ୍ଷା ଥିଲା, ସମସ୍ତଙ୍କ ସହିତ ସେଲିବ୍ରେଟ୍ କଲି। ମିଠା ସମସ୍ତଙ୍କୁ ନେଇକି ଦେଲି, ସମସ୍ତଙ୍କୁ ଖୁଏଇଲି ମଧ୍ୟ ଆଉ ନିଜେ ମଧ୍ୟ ଖାଇଛି। ଆଉ ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି ଯେ ନାଇଁ, ଗୋଟେ ଗାଡ଼ି 5 ମାସ ହେଇକି ପଡ଼ିକି ଥିଲା ଆଉ ଫାଇନାଲି ସେ ଗାଡ଼ିକୁ ତିଆରି କରାହେଇଗଲା। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ସ୍ପେଶାଲ ସମସ୍ତଙ୍କୁ ଧନ୍ୟବାଦ। ଗ୍ୟାରେଜରେ ଯେତିକି ବି ଅଛନ୍ତି, ବହୁତ ଭଲ କାମ କରିଛନ୍ତି। ସାଇ ମନ୍ଦିରରୁ ଫେରିଲା ପରେ ବାଟରେ ଶିବଙ୍କ ମନ୍ଦିର ପଡ଼ିଲା। ସେଇଠି ଭଗବାନ ଶିବ ଥିଲେ, ଶନିଦେବ ଥିଲେ, ଜଗନ୍ନାଥ ବଡ଼ ଠାକୁର ଥିଲେ ଆଉ ଆମ ସମସ୍ତଙ୍କ ଫେଭରେଟ୍ ଠାକୁର ହନୁମାନ ମଧ୍ୟ ଥିଲେ। ତ ତାପରେ ସେଠାରେ ଥିବା ଭିକାରୀଙ୍କୁ ପ୍ରସାଦ ଖାଇବାକୁ ଦେଇଥିଲି।